ଦେଖନ୍ତୁ ଗୁରୁବାର ଓଷାର ପ୍ରସ୍ତୁତି ଦେଖନ୍ତୁ ଚିତା ପଡ଼ୁଛି ଦେଖନ୍ତୁ ଆଉ ଇଏ ଛୁଆ ଔଷଧି ଟିକେ ଦେଖନ୍ତୁ ଛୋଟ ପିଲାଟି ହେଇକି ମଧ୍ୟ ତାର କରୁଛି ଭାଇ ଦେଖନ୍ତୁ ବର୍ତ୍ତମାନ ଗୁରୁବାର ଓଷାର ଫୁଲ ପଡ଼ୁଛି ଭାଇ ଦେଖନ୍ତୁ ଛୋଟ ପିଲାଟା ଦେଖନ୍ତୁ ଭାଇ କେମିତି କରୁଛି ଦେଖନ୍ତୁ ଭାଇ ତାର ବହୁତ ବର୍ଷର ଏକ୍ସପିରିଏନ୍ସ ଜଣା ପଡୁଛି ଛୋଟ ପିଲାର ହଁ ହେଇ ଦେଖନ୍ତୁ ହେଇ ଦେଖନ୍ତୁ ଭାଇ ପବିତ୍ର ଗୁରୁବାର ଓଷା ପାଇଁ ଇଏ ସିଞ୍ଚାରୁଛନ୍ତି ବାବନ ଝିଅ ବାବୁ ବଢିଆ ପଦ୍ମ ଫୁଲ ପକେଇଦେଲ ବାବନ ଝିଅ ଦେଖନ୍ତୁ ଫୁଲ ହେଉଛି ଏଇଟା ପଦ୍ମ ଫୁଲ ବନା ହେଉଛି ଗୁରୁବାର ଓଷା ପାଇଁ ଏ ଦେଖନ୍ତୁ ଗୋଟାଏ ପଦ୍ମ ଫୁଲ ସରିଲା ଆଉ ଗୋଟେ ପଦ୍ମ ଫୁଲ ଟିକେ ବଡ଼ ଗିର କର ବଢ଼ିଆ ହେଉଛି ମୋ ଝିଅର ଆଗ ଭାବନ ଭାବନ ତମେ କ'ଣ କରୁଛ ଦେଖୁଛ କ'ଣ କରୁଛ ହାତ ଟିକେ ଦେ ହେଇ ଏଇଠି କ'ଣ କ'ଣ କରୁଛ ହଁ ଚିତା ପକାଉଛ ହେଇ ଟିକେ ଆଡ଼କୁ ନେଇଲ ଭାବନ ଏମିତି ହାତ କରିଦିଅ ହଁ ହେଇ ଆମର ଦେଖନ୍ତୁ ଆମର ମେନ୍ ଔଷଧି এই গুরুবার ওষা করে মেন ঔষধ দেখুন ছাটি পকাউଛନ୍ତି এই দেখুন সেটি জায়গা ন মিলবার এপটে টিকে খন্ডে পকাইদেলে आज करीम ना बा कोठी को मना कर जे मा को ठाकुर कोठी पकेम ना पकम जे जान हो दे ए पटर कोई तू पोछा माता ए ठाकुर आगर जो पद्म फूल 16 पाता लेखिनी से फूल आगे लेखि से जान पद्म फूल कुआडू कोन पाखुडा जीवो पद्म फूल नंबर के ये दो एठी जोटी पाद दो मु एठी जिमिति लेखिबी आगु देखि सिटी लिखि होला 16 पाखुडा पद्म फूल एठी लेखिबी ताको दुकान